10:30 ହେଲାଣି ମାମା ତମେ ପକଉଛ ଖରାପ ଲାଗୁନି ଏତେ ଥଣ୍ଡାରେ ପୁଣି ପୁରା ସବୁ ବାସନ ଫାସନ ମଜା ମଜି ସରିକି ପୋଛାପୋଛି ସରିକି ଏବେ ପକଉଛ ରାତିରେ ଏବେ ଟାଇମ ହଉଛି 10:30 କାଲି ମୋର ଝଟିକା ଯେତେବେଳେ ପୁରା ଚକାଚକ ଦେଖାଯିବ ଏବେ ଯିବେ ବାହାରେ ପକେଇବେ ଭାଇ ସମୟରେ ଆଜି ଏଇ ଥରକ ବହୁତ ଥଣ୍ଡା ପଡିଛି ବହୁତ ଏତେ ଥରକ ତ କେବେ ବି ପଡେନି ଏବେ ଶୋଇଲା ଜଷ୍ଟ ତାର କାଲି ସକାଳେ ପରୀକ୍ଷା ଅଛି ତ ଏବେ ଆମେ ଟିକେ ଚଉରା କାମ କରିଦେବା ବାହାର କାମ କରିଦେବା ତାପରେ ତମେ ଯିବ ଶୋଇବାକୁ ଆଉ ମୁଁ ଯିବି ଓଟିଟି ପାଇଁ ଟିକେ ପଢିବାକୁ ଓକେ କାଲି ଆମେ ସକାଳେ ଦେଖାଯିବ ପଞ୍ଚମ ପାଳି ମାନେ ଶେଷ ମାଣବସା ଗୁରୁବାର ତାହେଲେ ପନ୍ଥା ଦେଖାଯିବ ଗୋଟେ ନେକ୍ସଟ ଭିଡିଓରେ ବାଏ।